ପ୍ରେମିକ ପ୍ରେମିକା ନ ମିଳିଲେ ବ୍ଲାକ୍ ଡେ। ବ୍ଲାକ୍ ନୁଡଲ୍ସ ଖାଇ ପାଳନ କରାଯାଏ ବ୍ଲାକ୍ ଡେ। ଦକ୍ଷିଣ କୋରିଆରେ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ବ୍ଲାକ୍ ଡେ। ଚାଲିଛି ପ୍ରେମ ସପ୍ତାହ। ଫେବୃଆରୀ ମାସକୁ ପ୍ରେମ ପାଇଁ ଉତ୍ସର୍ଗ କରାଯାଇଛି। ପ୍ରେମୀ ଯୁଗଳମାନେ ଫେବୃଆରୀ 7-14 ମଧ୍ୟରେ ଆସୁଥିବା ପ୍ରତ୍ୟେକ ଦିନକୁ ପାଳିଥାନ୍ତି। 14 ତାରିଖକୁ ପ୍ରେମୀ ଯୁଗଳ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରିଥାନ୍ତି। ପ୍ରେମୀ ଯୁଗଳମାନେ ଫେବୃଆରୀ ମାସକୁ ସବୁବେଳେ ଅପେକ୍ଷା କରି ରହିଥାନ୍ତି। ଏହି ଦିନଗୁଡ଼ିକ ସେମାନଙ୍କ ପାଇଁ ଖୁବ୍ ସ୍ପେସିଆଲ ହୋଇଥାଏ। ଏହାକୁ ଭାଲେଣ୍ଟାଇନ୍ ସପ୍ତାହ କୁହାଯାଏ। କିନ୍ତୁ ଏପରି ଏକ ଦେଶ ଅଛି ଯେଉଁଠି ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନ ମିଳିଲେ ସେଠାରେ ପାଳନ କରାଯାଇଥାଏ ବ୍ଲାକ୍ ଡେ। ଦକ୍ଷିଣ କୋରିଆରେ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ପାଳନ କରାଯାଇଥାଏ ବ୍ଲାକ୍ ଡେ। ଦକ୍ଷିଣ କୋରିଆରେ ଫେବୃଆରୀ 14 ପ୍ରେମୀ ଯୁଗଳ ଭାଲେଣ୍ଟାଇନ୍ସ ଦିବସ ପାଳନ କରିବା ସହ ପରସ୍ପରକୁ ଗିଫ୍ଟ ଦେଇଥାନ୍ତି। ଏହି ଦିନ ଗିଫ୍ଟ ପାଇଥିବା ପୁରୁଷମାନେ ସାଧାରଣତଃ ମାର୍ଚ୍ଚ 14 ରିଟର୍ନ ଗିଫ୍ଟ ଦେଇଥାନ୍ତି। ମାର୍ଚ୍ଚ 14 ମହିଳାମାନେ ପୁରୁଷଙ୍କ ଆଗରେ ପ୍ରେମ ଭାବନା ପ୍ରକାଶ କରିଥାନ୍ତି। ତେବେ ଏହାକୁ ହ୍ୱାଇଟ୍ ଡେ ବୋଲି ମଧ୍ୟ କୁହାଯାଇଥାଏ। ପରେ ଏପ୍ରିଲ 14 ସିଙ୍ଗଲ ଥିବା ଯୁବତୀ ବ୍ଲାକ୍ ଡେ ପାଳିଥାନ୍ତି। ଏହି ଦିନ ସେମାନେ ବ୍ଲାକ୍ ନୁଡଲ୍ସ ଖାଇଥାନ୍ତି। ତେବେ 20 ବର୍ଷରୁ ଅଧିକ ବୟସର ଯୁବକ ଯୁବତୀମାନେ ଏହି ବ୍ଲାକ୍ ଡେ ପାଳିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆୟୁର୍ବେଦ ହିଁ ସମାଧାନ।